ଦେଖନ୍ତୁ, ଗତ ଅଗଷ୍ଟ 29 ତାରିଖ ଦିନ ବିଶିଷ୍ଟ ପରିବେଶବିତ୍ ଏବଂ ଗ୍ରୀନ୍ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରାୟଙ୍କୁ ଯେଉଁଭଳି ଭାବରେ ରାୟଗଡ଼ର ଏକ ହୋଟେଲରୁ ଅପହରଣ କରିଦିଆଗଲା, ତାକୁ ନେଇକି ରାଜ୍ୟ ସରକାରଙ୍କ ନିରବତା ଏବଂ ବିଶେଷ ଭାବରେ ପୋଲିସ ପ୍ରଶାସନ ନିରବତାକୁ ନେଇକି ଆଜି ଆମେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲଙ୍କୁ ଭେଟିଥିଲୁ ଏବଂ ତାଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ ଯେ ସେ ଏ ଘଟଣାର ତୁରନ୍ତ ପଦକ୍ଷେପ ନେବେ, କାରଣ ସେ ଆଦିବାସୀ ଇଲାକା ପାଇଁ ତାଙ୍କର ସ୍ୱତନ୍ତ୍ର ଅଧିକାର ମଧ୍ୟ ଅଛି। ତେଣୁ ଆଜି ଆମେ ଉତ୍କଳ ସର୍ବୋଦୟ ମଣ୍ଡଳ, ରାଷ୍ଟ୍ରୀୟ ଯୁବା ସଂଗଠନ, ଲୋହିଆ ଏକାଡେମୀ, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନ, ଇନ୍ସା ଭଳି ପ୍ରମୁଖ ଜନସଂଗଠନ, ଗାନ୍ଧୀବାଦୀ ସଂଗଠନ ତରଫରୁ ଆଜି ରାଜ୍ୟପାଳଙ୍କୁ ଭେଟିଲୁ। ରାଜ୍ୟପାଳ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ହେବେ, ଡିଜିଙ୍କ ସହିତ କଥାବାର୍ତ୍ତା ହେବେ ତାଙ୍କର ଅଧିକାରୀଙ୍କ ମାଧ୍ୟମରେ, ଏବଂ ବିଶେଷ ଭାବରେ ପୋଲିସ ପ୍ରଶାସନ ସହିତ କଥା ହେବେ, ଜିଲ୍ଲା ପ୍ରଶାସନ ସହିତ କଥା ହେବେ। ତେଣୁ ଆମେ ଆଶା ରଖୁଛୁ ଏ ଘଟଣାର ପର୍ଦ୍ଦାଫାସ ହେବ, କାରଣ ଏଇଟା ଓଡ଼ିଶାର ସମ୍ମାନର କଥା। ପ୍ରଫୁଲ୍ଲ ସାମନ୍ତରାୟ ଜଣେ ଓଡ଼ିଶାର ପରିବେଶବିତ୍ ନୁହନ୍ତି, ବିଶ୍ୱ ଜଣେ ପ୍ରତିଷ୍ଠିତ ପରିବେଶବିତ୍, କାରଣ ସେ ଗ୍ରୀନ୍ ନୋବେଲ ଆୱାର୍ଡ ପାଇଛନ୍ତି 2017 ଏବଂ ଜଳ ଜମି ଜଙ୍ଗଲ ସୁରକ୍ଷା ପାଇଁ ଅହର ସେ ଲଢ଼େଇ ଜାରି ରଖିଛନ୍ତି ଏବଂ ସେ କେବେ ଭୃକ୍ଷେପ କରିନାହାନ୍ତି ନିଜର ମୃତ୍ୟୁକୁ ମଧ୍ୟ। ସେ ଯେତେବେଳେ ତାଙ୍କୁ ହାତ ଗୋଡ଼ ବାନ୍ଧି ଦିଆଯାଇଥିଲା, ସେ ଜାଣିଥିଲେ ମୁଁ ମରିଯିବି, କିନ୍ତୁ ସେ ଡରି ନଥିଲେ, ସେ ରଖିଥିଲେ ମୁଁ ତ ମରିଯିବି, 76 ମୋତେ ହେଲାଣି ଲଢ଼େଇ କରୁଛି। ତେଣୁ ଜଳ ଜମି ଜଙ୍ଗଲ ସୁରକ୍ଷା ପାଇଁ ଜଣେ ପରିବେଶବିତ୍କୁ ଯେଉଁଭଳି ଭାବରେ ତାଙ୍କୁ ଅପହରଣ କରିଦିଆଗଲା, ତା'ର କିଭଳି ଭାବରେ ତଦନ୍ତ ହେବ, ଉଚ୍ଚସ୍ତରୀୟ ତଦନ୍ତ ହେବ, ରାଜ୍ୟ ସରକାରଙ୍କର ପର୍ଦ୍ଦାଫାସ ହେବ, ସେଥିପାଇଁ ଆଜି ଆମେ ସିଧାସଳଖ ଭାବରେ ରାଜ୍ୟପାଳଙ୍କୁ ଭେଟିଥିଲୁ। ଆଶା ରଖୁଛୁ ଯେ ରାଜ୍ୟ ସରକାର ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ନହେଲେ ଆଗାମୀ ସମୟରେ ଜୋରଦାର ଲଢ଼େଇ ହେବ, ଯାହାର ପରିଣାମ ରାଜ୍ୟ ସରକାର ଭୋଗିବେ, ଅହିଂସକ ଲଢ଼େଇ ହେବ, ଗାନ୍ଧୀ ରାସ୍ତାରେ ଲଢ଼େଇ ହେବ, ଏବଂ ଯେଉଁଭଳି ଭାବରେ ଆଜି ସାରା ଦେଶରେ ଓଡ଼ିଶାରେ ଏକଛତ୍ରବାଦ ଚାଲିଛି, ତାହାର ମଧ୍ୟ ପର୍ଦ୍ଦାଫାସ ହେବ। ପ୍ରଥମେ ଅପହରଣ, ଦ୍ୱିତୀୟରେ ଗୋଟେ ପେପରରେ ବାହାରିଲା ତାଙ୍କ ନାଁରେ ଗୋଟେ ଅପରାଧିକ ମାମଲା, ଦୁନିଆ ପଇସା ପତ୍ର। ଦେଖନ୍ତୁ, ଆମେ ଦେଖୁଛୁ ଜଣେ ସଚିବ ସିଧାସଳଖ ଭାବରେ ଓଡ଼ିଶା ସାରା ବୁଲୁଛନ୍ତି, ତାଙ୍କ ପଛରେ କିଏ, ତାଙ୍କ ପଛରେ ପୁଞ୍ଜିପତିମାନେ ଅଛନ୍ତି। ଆମେ ଶୁଣୁଛୁ ଯେ MLA ବିଧାୟକମାନେ ଯେଉଁମାନଙ୍କୁ ଆମେ ନିର୍ବାଚିତ କରିକି ପଠେଇଛୁ, ଯେଉଁମାନେ ଲୋକଙ୍କର କଥା କହିବେ, ସେମାନେ ଯାଇକି ମଞ୍ଚ ବାନ୍ଧୁଛନ୍ତି। ଆଜ୍ଞା, ସିଏ ମଞ୍ଚ ବାନ୍ଧୁନାହାନ୍ତି, ତା ପଛରେ କର୍ପୋରେଟ୍ ଅଛି, ଯାହା ପଇସା ସେଠି ମଞ୍ଚ ବନ୍ଧା ହେଉଛି, ଯାହା ପଇସାରେ ଆମେ ନିର୍ବାଚନ ଲଢ଼ିବେ, ଏବଂ ଉଭୟ BJP ଏବଂ BJD ମିଶିଛନ୍ତି ଭାଗୁଆଳି ଭାବରେ। ଆମେ ଦେଖିଲେ ଅମିତ ଶାହ ଆସିଲା ପରେ ଘଟଣା ଘଟୁଛି ବାରମ୍ବାର, ଅମିତ ଶାହ ଆସିଲା ପରେ ବର୍ତ୍ତମାନ ସିଧାସଳଖ ଭାବରେ ଯେଉଁମାନେ ଲଢ଼େଇ କରୁଛନ୍ତି ତାଙ୍କ ବିରୁଦ୍ଧରେ UAPA ଭଳି ସଙ୍ଗୀନ କଳା ଆଇନ ଲାଗୁଛି, ତାଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାହେଉଛି, ମାଓବାଦୀ ନାଁରେ ଗିରଫ କରାହେଉଛି। ଆଗାମୀ ସମୟରେ ଆପଣ ଦେଖିବେ ଆମ ନାଁରେ ମଧ୍ୟ ଏ କଥା ଘଟିବ। ତେଣୁ ଆମେ ଆଶା ରଖୁଛୁ, ଆଜି ରାଜ୍ୟପାଳଙ୍କୁ ଭେଟିଲୁ, ଏ ଘଟଣାର ପର୍ଦ୍ଦାଫାସ କରିବା ପାଇଁ ଅନୁରୋଧ କଲୁ, ହସ୍ତକ୍ଷେପ ଲୋଡ଼ିଲୁ। ଆମେ ଆଶା ରଖୁଛୁ ଗାନ୍ଧୀବାଦୀ ସଂଗଠନ ତରଫରୁ ଯେ ରାଜ୍ୟପାଳ ନିହାତି ଭାବରେ ଆମ କଥା ଅନୁରୋଧକୁ ରକ୍ଷା କରିବେ, ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଏବଂ ଚେତାବନୀ ଦେଉଛୁ, ଯଦି ଏ କଥା ଆପଣ ନ ଶୁଣିବେ, ଆମକୁ ନ୍ୟାୟ ନ ଦେବେ, ପ୍ରଫୁଲ୍ଲ ସାମନ୍ତରାୟ ଓଡ଼ିଶାର କଥା ନୁହେଁ, ଏଇଟା ଭାରତବର୍ଷର ସମ୍ମାନର କଥା, ବିଶ୍ୱର ସମ୍ମାନର କଥା। ତେଣୁ ଆଗାମୀ ସମୟରେ ଆମ ଲଢ଼େଇ ଜୋରଦାର ହେବ, ଅହିଂସକ ହେବ, ଆମେ ହିଂସା ବ୍ୟବହାର କରୁନୁ। ସରକାର ଯେଉଁଭଳି ଭାବରେ ପୋଲିସ ଆଣିକି ହିଂସକ ଲଢ଼େଇ ଲଢ଼ିବାକୁ ଚାହୁଁଛନ୍ତି, ତା'ର ଦୃଢ଼ ପ୍ରତିବାଦ କରାଯିବ। ଯେଉଁ ଏକଛତ୍ରବାଦ ଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି, ଏକଛତ୍ରବାଦ ସରକାର ଯେଉଁ ବର୍ତ୍ତମାନ ସ୍ଥାପନ କରିଛନ୍ତି, ତା ବିରୁଦ୍ଧରେ ମଧ୍ୟ ଆମେ ଅନୁରୋଧ କରୁଛୁ, ଏବଂ ସିଧାସଳଖ ଭାବରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏ ବାବଦରେ ତୁରନ୍ତ ଏ ଘଟଣା ପର୍ଦ୍ଦାଫାସ କରନ୍ତୁ, ନହେଲେ ରାଜ୍ୟ ସ୍ତରରେ ଜୋରଦାର ଲଢ଼େଇ ହେବ।